ଦେଖନ୍ତୁ କାଲିଠୁ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା ତ ଗୁଡାଏ ଗାଁରେ ଟିକେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ ହେଇଛି ଏବଂ ତା ପାଇଁ ଆମେ ଇଭାକୁଏସନ ବି ଗତକାଲି ରାତି 9:30 ରୁ ଷ୍ଟାର୍ଟ କରିଛୁ। ଫାଷ୍ଟ ଆମେ ଷ୍ଟାର୍ଟ କଲୁ ଗୁମୁଡା ପଞ୍ଚାୟତର ସିଉନାଗୁଡା ଭିଲେଜରେ ଯୋଉଠି 28 ପିପଲକୁ ରାତିରେ ଆମେ ଇଭାକୁଏଟ କରିଥିଲୁ। ଦେନ୍ ଟିଲ୍ 6 AM ଟୁଡେ ମର୍ଣ୍ଣିଂ ଯାଏ ଆମେ ବଣିଆ ଭିଲେଜ ରୁ ଆରାଉଣ୍ଡ 180 ଲୋକଙ୍କୁ ଇଭାକୁଏଟ କରିଛୁ। ତ ଓଭରଅଲ୍ ଆମର ଟିଲ୍ ନାଓ 208 ଅଛନ୍ତି ଇଭାକୁଏସନ ଏବେ କଣ୍ଟିନ୍ୟୁ ଚାଲିଛି। ଓଡ୍ରାଫ୍ ଟିମ୍ ଗୋଟେ ଆସିଛନ୍ତି ଆମର ବୋଟରେ ଲୋକଙ୍କୁ ଯୋଉମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାହଉଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ଷ୍ଟାଫ ବି ଆମର ଆକ୍ଟିଭ ଅଛନ୍ତି ଫିଲ୍ଡରେ ଫ୍ଲଡ ମ୍ୟାନେଜମେଣ୍ଟ ପାଇଁ। ଆମେ ଯୋଉମାନଙ୍କୁ ଇଭାକୁଏସନ କରିକି ସେଲ୍ଟର ହୋମ ରେ ରଖିଛୁ ତାଙ୍କୁ ଆମେ ବ୍ରେକଫାଷ୍ଟ ୱିଥ ଫୁଡ ବ୍ୟବସ୍ଥା ଏବେ ମିଲ୍ସ ବି ପ୍ରିପେୟାର କରାହଉଛି ଲଞ୍ଚ ଟାଇମରେ ସର୍ଭ କରିବା ପାଇଁ। କିଛି ଦୁର୍ଘଟଣା ଘଟିଛି ମ୍ୟାଡାମ ଅଞ୍ଚଳରେ? ନାଇଁ ଟିଲ୍ ନାଓ ତ କିଛି କ୍ୟାଜୁଆଲିଟି ନାହିଁ ଆଉ ଆମେ ଆମର ବେଷ୍ଟ ଟ୍ରାଏ କରୁଛୁ ଯେମିତି ଜିରୋ କ୍ୟାଜୁଆଲିଟି ରହିବ ଲୋକଙ୍କୁ କିଛି ଅସୁବିଧା ନ ହୁଏ। ଆମେ ଗଭର୍ଣମେଣ୍ଟ ର ଭେହିକିଲ ବି ଆରେଞ୍ଜମେଣ୍ଟ କରୁଛୁ ଭେହିକିଲ ମାଧ୍ୟମରେ ରାତିଠୁ ଲୋକଙ୍କୁ କଣ୍ଟିନ୍ୟୁସଲି ଯେହେତୁ କଟ ଅଫ୍ ହେବାର ଚାନ୍ସେସ୍ ଥିଲା ତ ଆମେ ସବୁ ଜିପିରୁ ଆମେ କୋଟପାଡ ଟାଉନ କୁ ଲୋକଙ୍କୁ ସ୍ଥାନାନ୍ତରିତ କରିଛୁ ଆଉ ଏବେ ବି କଣ୍ଟିନ୍ୟୁଏସନ ଜାରି ରହିଛି ତାର।